ଗମ୍ଭାରୀ ପଙ୍କରେ ପାଳିତ ହେଲା ଗଣପର୍ବ ନୂଆଖାଇ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଧୀନସ୍ଥ କୁକୁଡ଼ାପାଲି ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରୀ ପଙ୍କ ଗ୍ରାମରେ ନୂଆଖାଇ ପର୍ବ ପାଳନ କରାଯାଇଛି। ନିର୍ଦ୍ଧାରିତ ଲଗ୍ନରେ ଗ୍ରାମଦେବୀ ସମଲେଇ ସମେତ ସମସ୍ତେ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନୂଆ ଲାଗି କଲାପରେ ନିଜେ ସକୁତୁମ୍ବ ଏକାଠି ଖାଇଥିଲେ। ପରେ ସନ୍ଧ୍ୟାରେ ଗଣେଶ ପୂଜା କମିଟି ଓ ପ୍ଲାଣ୍ଟ କ୍ଲବ ଆନୁକୂଲ୍ୟରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବେନ୍ଦ୍ର ମହାପାତ୍ର, ରେଡ଼ାଖୋଲ ବିଧାୟକ ପ୍ରାର୍ଥୀ, ମୁଖ୍ୟ ଭକ୍ତ ଭାବରେ ବିଶିଷ୍ଟ କଳାକାର ତେଜରାଜ ନାୟକ, ସମ୍ମାନିତ ଅତିଥି ଭାବରେ ସମିତି ପ୍ରାର୍ଥୀ ସସ୍ମିତା ଦେହେରି, ଅଜିତ ସାହୁ ଯୋଗଦାନ କରିଥିଲେ। ଶ୍ରୀ ପ୍ରଦ୍ୟୁମ୍ନ ବିଶିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାକୁ କବି ମହେଶ୍ୱର ନାୟକ ପରିଚାଳନା ଭାର ତୁଲାଇଥିଲେ। ଯୋଗେଶ୍ୱର ଭୋଇ ପରୀକ୍ଷିତ ଦେହେରି ମୁଖ୍ୟ ସହଯୋଗ କରିଥିଲେ। ସତ୍ୟନାରାୟଣ ପ୍ରଧାନ, ସଂସାର ଭୂଇଁ, ସାରଙ୍ଗ ପଟ୍ଟନାୟକ, ବିରଞ୍ଚି ନାରାୟଣ ପଣ୍ଡା, ପରମାନନ୍ଦ ବାରିକ୍ତି, ଶରତ ବାଗ ମଞ୍ଚସ୍ଥ ଅତିଥି ଥିବାବେଳେ ଗ୍ରାମର ଆବଳ ବୃଦ୍ଧା ବନିତା ସମସ୍ତେ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଉମାକାନ୍ତ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗ ଯେନ୍ ପ୍ରକାର ନୂଆଖାଇ ହେଉଥିଲା, ଏଛନ୍କା ଆଗର ଅପେକ୍ଷା ଟିକେ କମିଯାଇଛି। ଆଗ କାଣ ହେଉଥିଲା, 8 ଦିନ 15 ଦିନ ମାସକୁ ନୂଆଖାଇ ପର୍ବ ବୋଲିକିରି ଘର ଦ୍ୱାର ଘଷା ଲିପା ମାଟ ଥିଲା, ଖତ ଆଣିକରି କରୁଥିଲେ, ମାଟ ଘଷା କୁଲା ବାନ୍ଧି ସବୁଯାକର ନୂଆ କରିକିରି ସବୁଯାକର କରିକିରି କରୁଥିଲେ। ଏଛନ୍ ତ ମାଟ ଘର ନେନେ ଲିପା ଘଷା କେନେ କର୍ମେ, ଆଉ ସବୁ ତ ଯୁଗ ପରିବର୍ତ୍ତନ, ଆମେ ତ ନିଜେ ନିଜକେ ପରିବର୍ତ୍ତନ ହେଲା ବୋଲି ହେଉଛେ। ଆଗର ତ ଟିକେ କମିଯାଇଛେ, ହେଲେ ବି ନୂଆଖାଇ ପର୍ବଟା ଆମର ସମ୍ବଲପୁରରେ ସମସ୍ତେ ବହୁତ ପଶ୍ଚିମ ଓଡ଼ିଶାରେ ପାଳନ କରୁଛନ୍, ଆଉ ତଥାପି ପରମ୍ପରାକେ ଲାଗିକି ରହିଛେ, ଆଉ ଆଗ୍କେ ବି କରିବେ ବୋଲିକି ମୋର ଆଶା ଲାଗୁଛି। ଠିକ୍ ଅଛନ୍, ନୂଆଖାଇଟା ଆମର ଏଇଟା ହେଉଛି ଆମର ଭାବର ତିହା। ନୂଆଖାଇଟା ଆମର ଯେତେ ଦୂରିଆ ବି ଭାଇ ଥାଉନ୍, ଦଦା ଥାଉନ୍, ଯିଏ ଯାଇଥିବା ପରଦେଶ ଥାଉନ୍, ଯିଏ ଯାଇଥିଲେ ବି ଆମର ନୂଆଖାଇକେ ଘରକେ ଯେନ୍ତା କଲେ ବି ଆସିବେ। ଘରକେ ଆସିକିରି ଭାଇ ବହିନ ସମସ୍ତଙ୍କର ସାଙ୍ଗେ ମିଶିକିରି, ଦଦା ଭାଇ ସମସ୍ତଙ୍କର କୁଟୁମ୍ ଇଟା ମିଲନ ପର୍ବ, ଏକ ହେଇକିରି ସମସ୍ତଙ୍କ ଲାଗି ଏଇଟା କରାହେଉଛେ। ସମସ୍ତେ ଭାଇ ବୋହିକିରି ନୂଆ ଟିକେ ଖାଇକିରି, ଆମର ମାଆ ସମଲେଇନେ ଲଗେଇକିରି, ଇଷ୍ଟଦେବୀନେ ଲଗେଇକିରି ସବୁ ଖାଇକିରି, ଦଦା ଭାଇ ଜୁହାର ଭେଟ କରିକିରି, ଗାନା ବଜାନା ନାଚ ଗୀତ ହେଇକିରି ନୂଆଖାଇରେ ଏଇଟା ପର୍ବଟେ। ଆଉ ସମସ୍ତଙ୍କ ଲାଗି ଯୋଡ଼ି ହେଇକିରି ମିଲନ ହେଇକିରି ବାନ୍ଧି ରହିବାଟା ହେଉଛେ ଆମ ନୂଆଖାଇ ପର୍ବ। ଜୟ ମା ସମଲେଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ହଉଛେ ଆମର ପଶ୍ଚିମ ଓଡ଼ିଶା ବାସୀଙ୍କର ଗୋଟେ ବଡ଼ ତିହାର ହେ। ଏଇଟା ହଉଛେ ଆଜ୍ଞା ଯେନ୍ତା କହିଲେ, ଏହା ଗୋଟେ କୃଷିଭିତ୍ତିକ ତିହାର ବି ହେ, ଯେ ପହଲାନୁ ଆମର ଯେନ୍ ନୂଆ ଫସଲକେ ମା ସମଲେଇ ଠାନୁ ଅର୍ପଣ କରିକିରି ତାପରେ ଆମେ ନୂଆ ଖାଇସୁଁ, ସମସ୍ତେ ନୂଆଟା ପିନ୍ଧସୁଁ। ତାପରେ ଆମର ଗୋଟେ ଭାଇଚାରା ଅଛେ, ଯେନ୍ମାନଙ୍କ ସାଙ୍ଗେ ଧର ଆମେ ନାଇଁ ବି କଥା ଲାଗୁଥିମା, କିନ୍ତୁ ସେଦିନେ ସମସ୍ତେ ଆମେ ବଡ଼ ଲୋକକୁ ଜୁହାର କରିକିରି ତାଙ୍କର ଆଶୀର୍ବାଦ ଦେସୁଁ। ଏଇଟା ଗୋଟେ ହେଉଛେ ପ୍ରକୃତିରେ ଭାଇଚାରାର ତିହାର ହେ। ଆଉ ଆମେ ଆମର ଗାଁରେ ବହୁତ ମାନେ ସମସ୍ତେ ଭାଇଚାରା ହିସାବରେ ମିଶିକିରି ନୂଆ ଖାଉଛୁଁ, ଆରୁ ଘରେ ବି ସମସ୍ତେ ଆମେ ଅଲଗା ଅଲଗା ରହିଲେ ବି ସେ ଦିନଟା ସମସ୍ତେ ଗୋଟେ ଠାରେ ନୂଆ ଖାଉଛୁଁ। ଏଇଟା ହେଉଛି ଆମର ଆମର ତାନେ ପଶ୍ଚିମ ଓଡ଼ିଶାର ହେଉଛେ ଗୋଟେ ବଡ଼ ପରମ୍ପରା ହେ, ଯେନ୍ଟାକି ଆମେ କହିସୁଁ ଯେ ଯେ ତାନେ ଆମେ ହେଉଛୁଁ ଗର୍ବର ସହିତ କହିସୁଁ ଯେ ଆମେ ହେଉଛୁଁ ସମ୍ବଲପୁରିଆ, ଆମର କଥାଟା ମଧୁର, ଆଉ ଆମର ସବୁ ହେଉଛେ ଭାଷାଟା ବି ମଧୁର ହେ ବୋଲିକି କହିସୁଁ। ହଉ, ସମସ୍ତଙ୍କୁ ଜୁହାର। ମୋର ନାଁଟା ହେଉଛେ ଭସ୍ପର ନାୟକ,
आ मुई गंभारी पंगर बासिंदाए आम जिला सम्बलपुर थाना शासन पोस्ट कुकड़ापाली। देखुन आज्ञा नुआखाई आम आम गणेश पूजा कमिटी तरफ रु नुआखाई गोटे उत्सव मनाऊ इटा गोटे भाव प्रीतिर भावर गोटे तिहार है आउ बहुत दिन आम अनुष्ठान के आम बचे रखुचु ये पर्व यहाँ अनुष्ठान ये पर्वटा भी पालन करुँ आ जेहेतु नुआखाई रे आम सब भेट घाट हबार गोटे आम परंपरा रही है से लगे आम दूर दूरांतर भाई मान को डाकी मिलामिशा करमा भेट घाटमा जुहार भेटमा से पर्याय से आम कार्यशैली के बजाय रखबार लगे ये नुआखाई तिहार टाइम मनाऊ आम एबे गेस्ट आगे आसुचन आमर देवेंद्र आज्ञा आसुचन आउ नुआपाली रु भी तेजराज नायक आज्ञा आसुचन शासन थाना रु भी आज्ञा गोटे आसुचन तबला रु भी आमर राजेश प्रधान आउ जणे भी ताकर संगे आसुचन कुसनपुरी रु भी जणे आसुचन आउ आमर गाँ गाँ भितर आम रखिकी प्रोग्राम टाइम कर सुनु तो आज्ञा नुआखाई भेट घाट बेले सब जगह हूँ पहला अतिथि दुई चार्टा आसिकी से दुदी पद कही सारापर तापर आम अर्केस्ट्रा कर कल्चर नुआखाई भेट आकार नौ कि आम से जिनटा कि आम सब दूर करवार चाहूँ नुआखाई भेट बेले नुआखाई भेट अनुसार होबार कथा आम समस्त मिश्रे मिसीमूसा करी करमा से ही नुआखाई भेट कर दुई चार लोग मिसीगला दुई चार पद कहीदेला टीफिन पदर खाला डैन्स कला हाथ कहीं भैल्यू रहा आमर इटा आम करबार मैंने कुनि कुनि छुआ भाई भौणी मैंने जेनटा अच्छे से किसी शिखी पार्बे से लगे आम डांस कंपिटिशन रखीचु गीत गायबार कंपिटिशन रखीचु तापर आमर कविता पाठ भी करबे आउ बहुत भौणी मैंने रंगोली भी काटीचन दे ताकर प्रतिभा मैंने विकास करवार लगे आम गोटे योजना रखीचु ठीक है धन्यवाद। संबलपुर उपखंड रु प्रद्युम्न बिसिंह रिपोर्ट एके न्यूज।